ଆମେ ସେ ଜାଗା ଛାଡ଼ିକିନା ପୁରା ଏଇ ଜାଗାକେ ପୁରା ଏଇଟା ଦେଖ ପଳେଇ ଆସିନୁ ହେ ଗୋଟେ ଡ୍ୟାମ୍ ହେ ବାକି ସେଟା ଆମେ ସେ ଅପୋଜିଟ୍ ସାଇଡ୍ ଯାଇଥିନୁ ଏଇଟା ନେକ୍ସଟ ଇ ସାଇଡ୍ ପଳେଇ ଆସିନୁ ତ ପ୍ୟାଲେସ୍ ପୁରା କେନ୍ତା ଅଛି ଦେଖ ୟାର ମା କସମ ଆଲବମ୍ ସୁଟିଂ ରହିଲେ ପୁରା ମସ୍ତ ପ୍ୟାଲେସ୍ ହେ ତ ହେ ଗାଇସ୍ ୱେଲକମ୍ ବ୍ୟାକ୍ ଟୁ ମାଇ ନ୍ୟୁ ବ୍ଲଗ୍ ଆଉ ଫିଲହାଲ ଏଇଟା ଦେଖିପାରୁଥିବ ଆମେ କାର୍ରେ ଅଛୁ ଆଉ ଘରୁ ଏତିକି ହରବରେ ବାହାରିଛୁ ଯେ ଆମେ ବି ଖୁଦ୍ ନେଇ ଜାଣି କାର୍ କାର୍ କାଣା ଧରିଛୁ ଆର୍ ସବୁ ଫେଲ୍ ହେ ଆଉ ଥମ୍ବନେଲ୍ ଦେଖିକି ଜାଣିପାରୁଥିବ ଆମେ କେମିତି ଯାଉଛୁ ଯେ ଆଉ ଚାଲ ଫିଲହାଲ ଆମେ ରେଲୱେ ଷ୍ଟେସନ୍ ଯିମୁ ଆଉ ରେଲୱେ ଷ୍ଟେସନ୍ରେ କାଁ ଥୋଡ଼େ ଟେମ୍ପୁ ବସୁ ମାରି ଯିମୁ ଟ୍ରେନ୍ରେ ଟ୍ରେନ୍ ଅଛି ଆମର 10:30 କି ଆର୍ ଫିଲହାଲ ହେଇଗଲାନ 10:30 ତ ଷ୍ଟେସନ୍କେ ଚାଲ ଯିମା ଆଉ ଆଣ୍ଠୁ ଖୁଦେଇ କରି ହେଲା ଆର୍ ରହିଥା ହଉ ଚାଲ ବନ୍ଦ କର ଭାଇ ଆର୍ ଇଆଡ଼େ ମୋର ଭାଇ ଏଇଟା ଗାଡ଼ି ଚଲଉଛେ ଆଉ ଆଗେ ଦେଖ ଭାଇ ଆଦେ ଆଦେ ଦେଖ ଦେଖ ସ୍ଲୋ କେନ୍ତା କୁଟି ଥିଲା ଆମେ ଦେଖୁଛୁ ଆଣ୍ଠୁ ମୋତେ କରି ଇଆଡ଼େ ବଣ୍ଟି ଭେଟି ଅଛନ୍ ଆମର ଆଉ ଆମେ କେଜିଛୁ ଖେଳା କରୁଛୁ ପୁରା ଫୁଲ୍ ଦେଖବ ଆର୍ ପୁରା ବହୁତ ବଢ଼ିଆ ସରପ୍ରାଇଜ୍ଟି ନେଇଯାଉଛୁ ଆର ଯଦି କହିଦେବି ବ୍ଲଗ୍ରେ କି ଥମ୍ବନେଲ୍ ଦେଇଦେବି ବୋଲେ ତୁମେ ଟିକେ ଭାଇ ଷ୍ଟେସନ୍କେ ଆମେ ପୁରା ପଳେଇ ଆଇଲୁ ଦେଖ ଆଉ ଟ୍ରେନ୍ ଲାଗ୍ବା ଟିକେ ଟାଇମ୍ ପରେ ତ ଚାଲ ମୁଇଁ ଦେଖ କେନ୍ତା ଅବସ୍ଥାରେ ପୁରା ପଳେଇ ଯାଇଛି ତ ଚଲ୍ବା କିଛି କଥା ନାଇଁ ତ ଗାଡ଼ି ନ ପାର୍କିଂ ଅଛେ ତ ଚାଲୁ ଭିତରକେ ଯିମା ଚାଲ ହେଲା ଦେଖିଦେଲ ପଢ଼ିଦେବେ ନବ ସେ ପଢ଼ିଦେବେ ଇଟା ଆମେ ପଳେଇ ଆସିନୁ ଟିଟିଲାଗଡ଼ ରେଲୱେ ଷ୍ଟେସନ୍ ଆଉ ଇନେ ଆମେ ଟିକେ ଟିକେ ହେତେ ଖାଇବାର୍ଟା କାଣା ଟିକେ ଆନ୍ମୁ ଖାଇବାର୍ଟା ଭୁଲି ଯାଇଥିନୁ ତ କିଛି ନି ଏନ୍ତି ତ ଚାଲ ଯିମା ଖାଇବାର୍ଟା ଟିକେ ଆନ୍ସି ଇହାଦି ହେଲା ଇନ ପେ କରା ହବା ଏଇଟା ପେ କରା ହବା ଇନ କାର୍ଡ କୁଡ଼ି ଖୁଜବ ଏଇଟା ଆର୍ ଖାଇବାର୍ଟା ବାହାରବା ଇନ ଦେଖ କେତେ ଦଲାଲ ଅଛି ଏଇଟା ଆମେ ଖାଇବାଟା ଧରି ଆଣୁ କେକ୍ ଆଉ 100 କେ ସେଲିବ୍ରେସନ୍ ଟ୍ରେନ୍ ଭିତରେ ହେଇଯିବା ନେଇ ଭାଇ ଦେଖୁ ନାସ୍ତା ଟିକେ ଦେଖିବୁ ନାସ୍ତା କ୍ୟାକ୍ ଫ୍ୟାକ୍ ସବୁ ଏଇଟା ରେଡ଼ି ଅଛି ତ ଏଇଟା ଆମର ଟାଇମ୍ ତ ଏଇଟା ଆମେ ପଳିଆ ନୁହଁ ଚା ବାଲି ଚା ଇଆଡ଼େ ତ ମୁଇଁ ମିରର୍ନ ଟିକେ ଦେଖେଇ ହେଇଦେଉଛି ନା ଇଟା ଆମର କ୍ୟାକ୍ ଇଟା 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 ଆମର ସପନ ପୁରା ହେଇଗଲା କ୍ୟାକ୍ଟେ ଖୋଜୁଥିଲା ମନେ ମନେ ଷ୍ଟେସନ୍ ଭିତରେ ପେ ଗଲୁ ବାକିଟା ତୁରବେ ଫାଡ଼ୁଛ ଭାଇ ତୁଇ ଥଣ୍ଡା ହେଇଗଲା ଇନୁ ଆସୁନା ସନ୍ଦେହ ଏଇଟା କ୍ୟାକ୍ ବି ଦେଖ ଏଇଟା
ଏଇଟା ଆମେ ଟିଟିଲାଗଡ଼ ରେଲୱେ ଷ୍ଟେସନ ଛାଡ଼ିଲା ଟ୍ରେନ୍ ବସିଛୁଁ ଆଉ ତ ଆମେ ରାତି ସାରା ନେଇସୁଁ ଆଉ ପୁରା ଗ୍ରାଣ୍ଡ ମସ୍ତି ପୁରା ଭରପୁରରେ ହେବା ରାତି ସାରା ବିଲକୁଲ ବି ନେଇସୁଁ ତ ଚାଲ ଯିମା ଆଗେ ହେଲା ଘର ଘର ମଟର ଏମା ସୁକୁ ସୁକୁ ଚାଲିଲେ ଗାଡି ଗ ସୁକୁ ସୁକୁ ରେ ତ ଗାଇସ ଫିଲହାଲ ଟାଇମ ହେଲା କେତେ ହେଲା କି ଦେଖି ଦେଖି ଟାଇମ ହେଉଛି 1:45 ରାତିର ଆଉ ଆମେ 10:30 କେ ଟ୍ରେନ ବସିଥିଲୁ ଆଉ ଆମେ ଶୁଇବାର ବି ନାହିଁ କି ଶୁଇବାରେ ମନେ ଲାଗର ପୁରା ଧୁମ ମଜା ମସ୍ତି କରୁଛୁ ଆଉ ଫିଲହାଲ ମୁନି ଗୁଡ଼ା ପୁରା ପାର ହେଇଗଲୁନ ଆଉ ଚାଲ ଆହୁରି ଆଗେ ଜମା ହେଲା ଆଉ ଭରପୁର ମଜା କରମା ନାନି କିଏ ବାକି ବସିକି ଭଲ ଥିବ ଭଲ ଚାଲ ଆଉ ପୁରା ଭିଡ଼ିଓରେ କଣ୍ଟିନ୍ୟୁ ଲାଗି ରହିତ ଆଉ ପୁରା ମଜା ପ୍ରାକ୍ଟିସ୍ କରିକରି ଯାଉଛୁ କାଁ କରବ କହ ଚାର୍ଜର ଫାର୍ଜର ସବୁ ପୁରା ଫୁଟେଇ ଦେଇଛେ ପୁରା ଇହାଦେ ଚାର୍ଜ ମାରିବା ଠିକ୍ ଅଛେ ତ ଦେଖ ଜଷ୍ଟ ସକାଳ ହେଲା ଆଉ ସକାଳର 6 ବାଜିଛେ ଆଉ ଇଟା ଦେଖ କେନ୍ତା ମାହୋଲ ବନିଛେ ଇନ ଯେନ୍କି ଆଡ଼େ ଦେଖବ ପାହାଡ଼ ପର୍ବତ ଜଙ୍ଗଲ ୱାଟରଫଲ୍ସ ଆଉ କେତେ ସୁନ୍ଦର ଲାଗୁଛେ ନଜାରା ଇଆଡ଼ର ଆଉ ଯାହା କହ ଇଆର ମା କସମ ପୁରା ମସ୍ତ ଲାଗ୍ସି ଏ ଏରିଆକେ ଆସିଲେ ପୁରା ଇନର ପରିବେଶ ଗୋଟେ ଅନୋଖା ହେ ତ ଅନୋଖା ପରିବେଶ ଭିତରେ ଆମେ ବି ଟିକେ ଅନୋଖା ହେଇଯାଇଛୁ ଆଉ ଦେଖ କେନ୍ତା ଅଛେ ମସ୍ତ ନଜାରା ପୁରା ମସ୍ତ ଅଛେ ଆଉ ବାଦଲ ବାଦଲ ଆଜି କରବାନ ତ ଲାଗୁଛେ ତ ଚାଲ ଯିମା ଧୀରେ ଧୀରେ ଟ୍ରେନ୍ରେ ତ ଆମର ମଞ୍ଜିଲ ନୁହେଁ ଆସେ ତେଲ ମଞ୍ଜିଲ ଆସିଲେ ଆଉ ସବୁ କିଛି ଦେଖାମି ହେଲା ତ କେନ୍ତା ଅଛେ ମାହୋଲ ଖାଲି କମେଣ୍ଟ କରିକିନା କହ ଇନୋର ଆଉ ଭୋଗ ଭୋଗ ବି ଟିକେ ଟିକେ କରୁଛି କାହିଁକି ଆମେ ରାତି କିଛି ନି ଖାଇଥାଇ ତ ଗଲାକି ଆମେ ବ୍ରସ୍ ଫ୍ରସ୍ କରମୁ ଖାନା ପିନା କରମୁ ମସ୍ତ ହିସାବରେ ଫାଷ୍ଟ ଷ୍ଟେସନ୍କେ ତ ପହଞ୍ଚି ଯାଇସୁଁ
गाइस हमें पूरा पहुंची आसुन इटा स्टेशन के तो चलो तीन बार टाइम लेना हमको वाह वाह Iya, jalan mulai, jalan mulai. तो देखी पारो तो बैठा हमें पले आसनु कोरापुट जंक्शन रेलवे स्टेशन तो हमको इनु बाहर के बाहर बाहर के पड़वा जाते अब हमर मंजिल नुए आसे ते ल हम इनु कार रे जिमु बस रे जिमु तब रे कार रे से भाई नाम गुने आसबे तो कार रे फिर जिमु आ इनर बहुत सुंदर सुंदर जगह माने बुलवा रे छे आ तो केन केन जगह बुलमु जे हमें सब सब तुमको देखामी तो चलो जिमा फास्ट इनु हम स्टेशन बाहर ही जाइसु आ धीरे धीरे काना करू जे ब्लॉग रे कंटिन्यू लागि रहो हला इटा कोरापुट रेलवे स्टेशन बाहर साइड देखो एंता अच्छे आओ छोटे रेलवे स्टेशन है बाकी खूबसूरत है बहुत रेलवे स्टेशन है लेकिन बाहर जदी जे देखवा तो छोट एंता दिखो छे छोटा कर रहे लेकिन बहुत रेलवे स्टेशन है तो हमें एबे ऑटो रे बसी किना बस स्टैंड जिमु तो ऑटो वाला आसु के ऑटो जीवा जी फास्ट खुजमा चलो एटा ऑटो माने होछे देखि किना ऑटो वाला हमको डाक्सन बट नहीं डाकवार तेल डाकबे यहादे कुनवा करबे ऑटो रे बसाबे आर नेबे हमको गाइस तुम्हें मैंने भाबू थे कि ऑटो रे चार चार जो नागड़े बसी हियो ना ऑटो के चलो जी लेकिन ये मुटाड़ा थला सक में घाटा ऑटो चलो जी बोलो लेकिन ही नहीं चला बात साइड ऑटो ऑटो चलो जी हमें उतरी देने ऑटो रू देखो आओ जिमू बॉस रहा ये है दे अब केन के जिमू चला वीडियो रे पूरा कंटिन्यू लगी रहो पेट्रोल फुल कर दी मैं देखी बारो देखो बॉस रो इंतजार रहे हो छु बॉस माने आउट के पलो जे जन के बार किसी सेन के बॉस नहीं मिले तो आम इटा अच्छ रोड साइड रे आमर बैक साइड जो बस स्टैंड तो बस रे टे टाकुआर बस रे फिर जिमा इनु तो बस देखो इटा आंध्रा बस आंध्रा तेलुगु बस इटा आ देखे बस क्या हेलो उजी देख
ବସ୍ର ସିଟ୍ ମାନେ ଖତରା ଅଛି ଓଲା ଏଇଟା ଶୁଣିଲି ଗୁଡ଼ା ଯିବାନି ଯେମିତି ଗଲେ ଯିବା ମାରିବେ ଆମେ ଏଇଟା ବୁଧବାରେ ପଳେଇ ଆସିନୁ ଆଉ ଦେଖ ବସ୍ ଭିତରୁ ନଜାରା କେନ୍ତା ଅଛେ ଆର ଜୟନ୍ତ ନି ଲାଗ୍ବା ବି ଏରିଆରୁ ବାକି ବହୁତ ବଢ଼ିଆ ଅଛେ ତ ବସ୍ର ତଲେ ତଲେ ଚାଲ ଯିମା ଆମେ ମାଲେ ମାଲେ ପଳେଇ ଆସୁନୁ ଏଇଟା ଅଛୁ ଆମେ ଇହାଦେ ସିମିଲି ଗୁଡ଼ା ବସ୍ରୁ ଉତରିଲୁ ଏଇଟା ଦେଖ ଆଉ ଭାଇନା ଆମକୁ ସେ ଭାଇନା ନେଇ ଆସୁଛନ୍ ତ ଆସୁନ୍ ଟିକେ ୱେଟ୍ କରୁ ତାକୁ ଆଜି ଭାବୁଥିନି ମୁଇଁ ଖରା ନି କରେ ବାଦଲ କରବା ଆଉ ଥଣ୍ଡା ମୌସମରେ ସର୍ଦି ଲସମ ଧରିଦେବା ଲେକିନ୍ ଆଜି ବହୁତ ଖରା କରବା ଏନ୍ତା ଲାଗୁଛି ଯାହାକି ତ ଖରା କରିଛି ଆଉ ବହୁତ ବଢ଼ିଆ ଆମର ଲାଗି ହେଲ୍ଦି ଲାଗ୍ବା ତ ଚାଲ ଯିମା ଭାଇନା ଆସିଲେ ନ ଆମେ ପଳେଇ ଆସୁନୁ ଦେଖ ସେ ଭାଇନା ଆମକୁ ନେଇ ଜିତିଲେ ଆଉ ଆମେ ଏଇଟା ଆସିକିନା ପୁରା ଇଏ ହେଲେ ଯିମୁ ଫ୍ରେସ୍ ଫ୍ରାସ୍ ହେମୁ ଆଉ ଚାଲ କେନ୍ କେନ୍ ଜାଗା ବୁଲି ଯିମୁ ନେକ୍ସଟ ଭିଡ଼ିଓରେ ଦେଖାମି ଭିଡ଼ିଓ କେନ ଏକା ମୁଁ ଏଣ୍ଡିଂ କରୁଛେ ହେଲା ନେକ୍ସଟ ଭିଡ଼ିଓରେ ବହୁତ ଜଲ୍ଦି ଆସୁଛେ ତ ରହୁଛେ ବାୟା ବାୟା।